नमस्कार दर्शक बंधु ମୁଁ ଆପଣଙ୍କ ପ୍ରିୟ ମନୋଜ ଆଜି ଗୋଟେ ଛୋଟିଆ ପ୍ରୟାସ ମୁଁ ଆରମ୍ଭ କରିଛି ଆପଣମାନଙ୍କ ପାଖରେ କିଛି ଚାଣକ୍ୟଙ୍କର ଶ୍ଲୋକ ପହଞ୍ଚାଇବା ଏବଂ ତାର ମାନେ ଏବଂ ତାର ଆମ ଜୀବନରେ କ'ଣ ତାର ମୂଲ୍ୟବୋଧ ସେ ବିଷୟରେ ପହଞ୍ଚାଇବାର ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରୁଛି। ତ ସେ ଛୋଟିଆ ପ୍ରୟାସ ମଧ୍ୟରୁ ଫାଷ୍ଟ ଗୋଟେ ଜିନିଷ ଚାଣକ୍ୟ ଗୋଟେ ପ୍ରଥମ ଶ୍ଲୋକରେ କହିଥିଲେ, ଅନିତ୍ୟାଣି ଶରୀରାଣି ବିଭବ ନୈବ ଶାଶ୍ୱତାଃ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ତ ଏ ଶ୍ଲୋକରେ କହିଲେ ଚାଣକ୍ୟ ଯେ ଅନିତ୍ୟାଣି ଶରୀରାଣି ବିଭବ ନୈବ ଶାଶ୍ୱତାଃ। ଅନିତ୍ୟାଣି ଶରୀର, ଯେଉଁ ଶରୀର ହେଉଛି ଶରୀରଟା ଅନିତ୍ୟ, ନିତ୍ୟ ନୁହେଁ। ଆଜି ଅଛି ଶରୀର, କାଲି ଥିବ ନଥିବ, କୌଣସି ତାର ଯେ ମାନେ ନାହିଁ। ଶରୀର ଏବେ କ'ଣ ହେଇପାରେ, ଶରୀର ମାନେ ଶରୀରର ମୃତ୍ୟୁ ତ ଦିନେ ଦିନେ ଘଟିବ ନା, ତେଣୁ ଅନିତ୍ୟ ଶରୀର। ତେଣୁ ଆଉ ଗୋଟେ କହିଲେ ବିଭବ, ବିଭବ ଯେଉଁ ଜିନିଷ ମୃତ୍ୟୁ, ମାନେ ବିଭବ କ'ଣ ହୁଏ, ଯେମିତି ଧନ ସମ୍ପତ୍ତିକୁ ବିଭବ କୁହାଯାଏ। ତେଣୁ ବିଭବ ନୈବ ଶାଶ୍ୱତ, ବିଭବ ଯାହା ଧନ ସମ୍ପତ୍ତି ଏସବୁ ଜିନିଷ ମଧ୍ୟ ଶାଶ୍ୱତ ନୁହେଁ। ଆଜି ଅଛି ଧନ ସମ୍ପତ୍ତି, କାଲି ଥିବ ନଥିବ, କୌଣସି ତାର ମାନେ ନାହିଁ ଯେ ଆଜି ଧନ ସମ୍ପତ୍ତି ଅଛି କାଲି ସେ ଥିବ ବୋଲି। ତେଣୁ ସେକେଣ୍ଡ ତାପରେ କହିଲେ ନିତ୍ୟ ସନ୍ନିହିତ ମୃତ୍ୟୁ, ମୃତ୍ୟୁ ନିଶ୍ଚିନ୍ତ ହେବ। ଆପଣ ଭାବୁଛନ୍ତି ମୃତ୍ୟୁ ହେବନି, ସେମିତି ନାହିଁ, ସମସ୍ତଙ୍କର ଦିନେ ଦିନେ ମୃତ୍ୟୁ ହେବ। ତ ନିତ୍ୟ ସନ୍ନିହିତ ମୃତ୍ୟୁ, ମୃତ୍ୟୁ ଦିନେ ଦିନେ ଆସିବ। ମୃତ୍ୟୁ କବଳତରେ ମଣିଷ କବଳିତ ହେବ। କର୍ତ୍ତବ୍ୟ ଧର୍ମ ସଂଗ୍ରହ, ତେଣୁ ମଣିଷର କର୍ତ୍ତବ୍ୟ ଯେ ଧର୍ମ ସଂଗ୍ରହ କର, ଧର୍ମ ପାଇଁ କାମ କର। ଧର୍ମ ଗୋଟେ ଜିନିଷ, ଧର୍ମରେ ଥିଲେ ଆପଣଙ୍କୁ ସବୁ ସୁଖ ମିଳିବ। ଅଧର୍ମରେ ଲୋକ ରହୁଛନ୍ତି ଆଜ୍ଞା, ଜୀବନରେ ବହୁତ ଲୋକ ଅଧର୍ମ କରୁଛନ୍ତି। ଟଙ୍କା ପଇସା, ଧନ ସମ୍ପତ୍ତି, ସୁନା ରୂପା, ଘର ଦ୍ୱାର ସବୁ କିଛି କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଯେଉଁ ଶାନ୍ତି ଟିକେ ସେ ପାଖରେ ନାହିଁ ଆଜ୍ଞା। ଶାନ୍ତିରେ ଶୋଇପାରୁନାହାନ୍ତି, ଶାନ୍ତିରେ ନିଶ୍ୱାସ ନେଇପାରୁନାହାନ୍ତି। ସେଇ ଜିନିଷ ଟିକେ ଆପଣଙ୍କ ପାଖରେ ଗଣ୍ଡା ଟଙ୍କା ଥାଇପାରେ, କିନ୍ତୁ ଆପଣଙ୍କ ପାଖରେ ସେ ଶାନ୍ତି ନଥାଏ। ତେଣୁ ଚାଣକ୍ୟଙ୍କର ଏଇ ଯେଉଁ ନୀତି ଶିକ୍ଷାଟି ଦେଲେ ଯେ ଆମେମାନେ ସବୁବେଳେ ଶରୀର ହେଉଛି ଅନିତ୍ୟ, ଶରୀର ଏବେ ଅଛି ଆଉ ଟିକେ ପରେ ଥିବ ନଥିବ, ସେମିତି କିଛି ମାନେ ନାହିଁ। ତେଣୁ ଶରୀର ଅନିତ୍ୟ, ଧନ ସମ୍ପତ୍ତି ଅନିତ୍ୟ, ସବୁ ମାନେ କିଛି ନିତ୍ୟ ନୁହନ୍ତି। ତେଣୁ ଆପଣମାନେ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ, ଧର୍ମରେ ରୁହନ୍ତୁ, ଏବଂ ଦିନେ ଦିନେ ଧର୍ମର ହିଁ ସବୁବେଳେ ଜୟ ହେଇଛି ଏବଂ ଜୟ ହେବ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଏବଂ ସେୟାର ସବସ୍କ୍ରାଇବ୍ ବି କରନ୍ତୁ। ଯଦି ଭଲ ନ ଲାଗୁଛି ଆପଣ ଲାଇକ୍ କରନ୍ତୁ ନାହିଁ କି ସେୟାର କରିବା ଆବଶ୍ୟକତା ନାହିଁ। ନମସ୍କାର।